ଏଏସ୍ଆଇର ଟିମ୍ ଆସି ପହଞ୍ଚୁଛନ୍ତି ଏବଂ ବଡ଼ କଥା ହେଉଛି ହାଇକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ କରାଯାଇଥିଲା 29 April ଏହି ଦୁଇଟି ସିଂହମୂର୍ତ୍ତିକୁ ଠାବ କରାଯାଇଥିଲା ଏବଂ ହାଇକୋର୍ଟରେ ମଧ୍ୟ 7 May ହାଇକୋର୍ଟରେ ଏଏସ୍ଆଇ ଏହି ଦୁଇଟି ସିଂହମୂର୍ତ୍ତିର ଫଟୋକୁ ସଂଲଗ୍ନ କରି ସତ୍ୟପାଠ ଆକାରରେ ଦର୍ଶାଇଥିଲେ ଏବଂ ଗତ 2-3 ଦିନ ପୂର୍ବରୁ ଯେତେବେଳେ ଏହି ସିଂହମୂର୍ତ୍ତିକୁ ଠାବ କରାଯାଇଥିଲା ଏଠାକୁ ନେଇ ପୂରାପୂରି ବିବାଦମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ସମସ୍ତେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲା ଯେହେତୁ ବିନା ଗ୍ରାଉଣ୍ଡ ପେନିଟେସନ୍ ରାଡାର୍ ସର୍ଭେରେ ବର୍ତ୍ତମାନ ଏମ୍ଆର୍ ମଠ ପରିସର ଖୋଳା ଯାଇଥିଲା ଏବଂ ଯାହାର ପ୍ରଭାବରେ ସିଂହମୂର୍ତ୍ତି ଦୁଇଟି ଉପରେ ବିଶେଷ ପ୍ରଭାବ ପଡ଼ିଥିଲା ଏବଂ ଭଗ୍ନ ଅବସ୍ଥାରେ ଏହି ସିଂହମୂର୍ତ୍ତି ମଧ୍ୟ ରହିଛି। 2 ଦିନ ଖବର ପ୍ରସାରଣ ପରେ ଆଜି ଏଏସ୍ଆଇର ଟିମ୍ ଆସିଛନ୍ତି ଏବଂ ଗତ 2 ଦିନ ପୂର୍ବରୁ ମଧ୍ୟ ଏଏସ୍ଆଇର ଯିଏ ରହିଛନ୍ତି ଓଡ଼ିଶା ମୁଖ୍ୟ ଅରୁଣ ମଲ୍ଲିକ ମଧ୍ୟ ଆସିଥିଲେ ଏବଂ ପୂରାପୂରି ସରଜମିନ ତଦନ୍ତ କରିଥିଲେ। ବିଭିନ୍ନ ଏମ୍ଆର୍ ମଠର ବିଭିନ୍ନ ପରିସରକୁ ତନ୍ନତନ କରି ଯାଞ୍ଚ କରିବା ପରେ ସିଧାସଳଖ କହିଥିଲେ ଏ ଦୁଇଟି ସିଂହମୂର୍ତ୍ତି ହେଉଛି ଗଙ୍ଗବଂଶର ରାଜତ୍ୱ ଅମଳର। ତ ମୋଟାମୋଟି ଭାବରେ ଆଜି ଏଏସ୍ଆଇର ଟିମ୍ ଆସିଛନ୍ତି, ଏ ଦୁଇଟି ମୂର୍ତ୍ତିକୁ ଏଠାରୁ ସ୍ଥାନାନ୍ତରିତ କରାଯିବ, ଏହାକୁ ପୁରୀ ଶାଖାକୁ ନେଇକି ରଖାଯିବ ଏବଂ ତାପରେ ବ୍ୟାପକ ମାତ୍ରାରେ ପରୀକ୍ଷା ନିରୀକ୍ଷା କରାଯିବ। ସେ ଦେଖୁଛନ୍ତି ପୁରା ଦୃଶ୍ୟ, ଏଏସ୍ଆଇର ଟିମ୍ ପୁରା ମହଜୁଦ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଗାଡ଼ି ଆସି ପହଞ୍ଚିବ ଏବଂ ଗାଡ଼ି ଆସିବା ପରେ ଏ ଦୁଇଟି ମୂର୍ତ୍ତିକୁ ଏଠାରୁ ନିଆଯିବ। ଯେଉଁଭଳି ଭାବରେ ଡକ୍ଟର ସମୀର ପାତ୍ର କହୁଥିଲେ, କହିପାରିବା ଐତିହ୍ୟ କୀର୍ତ୍ତିରାଜକୁ ଯେଉଁଭଳି ଭାବରେ ବିଲୁପ୍ତ କରିବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ଏହାର ସଂରକ୍ଷଣ ଆବଶ୍ୟକ। ସେଇଥିପାଇଁ ଏସ୍ଆଇର ଟିମ୍ ଆଜି ଆସିଛନ୍ତି, ପୁରୀ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ଚିନ୍ମୟୀ, ବିଲକୁଲ ଆଲୋକ, ବର୍ତ୍ତମାନ ୟାକୁ ସଂରକ୍ଷଣ କରାଯିବା ପାଇଁ ଏ ସିଂହ ମୂର୍ତ୍ତିକୁ ନିଆଯିବ ଏବଂ ଆଲୋକ କଥା ହେଉଛି ଯେ ବର୍ତ୍ତମାନ ଇଏ ମୂର୍ତ୍ତି ଯିବା ପରେ ୟାକୁ ଖାସ କରି ଯେଉଁ ବା ପରବର୍ତ୍ତୀ ସମୟରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ଯେ ଯଦି ଏଠି GPRS କରାଯାଇ ନାହିଁ ଯେଉଁଥିପାଇଁ ଇଏ ମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଇଏ ପୁଣି ପୁନରୁଦ୍ଧାର କେମିତି ହେଇପାରିବ? କାରଣ ଅଲରେଡ଼ି ତ ଆମେ ଦେଖିପାରୁଛେ ଯେଉଁ ମୂର୍ତ୍ତି ପଡ଼ିଛି ସେ ଭାଙ୍ଗି ଯାଇଛି ବୋଲି, କିନ୍ତୁ ୟାକୁ ପୁଣି କେମିତି ପୁନରୁଦ୍ଧାର କରାଯିବ? ଦେଖନ୍ତୁ, ଯେଉଁ ଏଇ ଦୁଇଟି ମୂର୍ତ୍ତିକୁ ଯେତେବେଳେ ଏଏସ୍ଆଇ ତରଫରୁ ଏଏସ୍ଆଇ ଟିମ୍ ତରଫରୁ ଗାଡ଼ି ଯୋଗେ ଏଏସ୍ଆଇର ପୁରୀ ଶାଖାକୁ ନିଆଯିବ, ସେଠାରେ ବ୍ୟାପକ ମାତ୍ରାରେ ଏହାର ପରୀକ୍ଷା ନିରୀକ୍ଷା କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି, ବିନା GPRSରେ ଯେହେତୁ ଖନନ କାର୍ଯ୍ୟ କରାଯାଇଥିଲା ସେଥିପାଇଁ ଏହାର ସିଧାସଳଖ ପ୍ରଭାବ ପଡ଼ିଥିଲା, କିନ୍ତୁ ସବୁରି ମହଲରୁ ଚିନ୍ମୟୀ ଦାବି ଉଠୁଛି ବର୍ତ୍ତମାନ ଶ୍ରୀମନ୍ଦିରର ଯେଉଁ ଚାରିପଟ ଯେଉଁଠିକି ପରିକ୍ରମା ପ୍ରକଳ୍ପ କରାଯାଇଛି ବେଆଇନ ଭାବରେ ଯେଉଁଭଳି ଭାବରେ ଖୋଳାଯାଇଛି, ତମାମ ଅଞ୍ଚଳକୁ GPRS କରିବାର ଆବଶ୍ୟକତା ରହିଛି ଏବଂ GPRS କଲେ ନିଶ୍ଚିତ ଭାବରେ ପ୍ରାଚୀନ ଐତିହ୍ୟ କୀର୍ତ୍ତିରାଜି ଯାହା ମାଟିତାର କରାଯାଇପାରିବ ତାର ରକ୍ଷଣାବେକ୍ଷଣ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ଏଇ ଯେଉଁ ଦୁଇଟି ସିଂହମୂର୍ତ୍ତି ବର୍ତ୍ତମାନ ଯେଉଁ ପରିତ୍ୟକ୍ତ ଭାବରେ ପଡ଼ିଛି ଏବଂ ଆପଣ ଦେଖିପାରୁଥିବେ ଯେଉଁ 4.5 ଫୁଟ କିମ୍ବା 5 ଫୁଟର ଯେଉଁ ସିଂହମୂର୍ତ୍ତି ଯେଉଁଭଳି ଭଗ୍ନ ଅବସ୍ଥାରେ ପଡ଼ିଛି, ନିଶ୍ଚିତ ଭାବରେ ଏହାର ଉତ୍ତର ପିଢ଼ି ବା ଆମର ପରବର୍ତ୍ତୀ ପିଢ଼ି ଏହାକୁ କିଭଳି ଭାବରେ ଜାଣିପାରିବେ, ଏହାକୁ କିଭଳି ଭାବରେ ମନେ ରଖିପାରିବେ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଆମ ଐତିହ୍ୟ କୀର୍ତ୍ତିରାଜି କୋଠି ନା କୋଠି ନଷ୍ଟ ହେଉଛି, ଅନ୍ତତଃ ଭାବରେ ଏହାକୁ ଖୁବ୍ ଶୀଘ୍ର ରକ୍ଷଣାବେକ୍ଷଣ କରିବାର ଆବଶ୍ୟକତା ରହିଛି। ଆଶା କରିବା ଖୁବ୍ ଶୀଘ୍ର ଏହାକୁ ରକ୍ଷଣାବେକ୍ଷଣ କରାଯିବା ସହିତ ଅନ୍ୟ କୌଣସି ସ୍ଥାନରେ ଯଦି ରାଜ୍ୟ ସରକାର ଖନନ କରନ୍ତି ତାହେଲେ GPRS ପୂର୍ବରୁ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ।